ନଥିଲି ଆଜ୍ଞା, ମୁଁ ମିଲ୍ରେ କାମ କରୁଥିଲି, ମିଲ୍ରେ ଆସିଲା ମୋ ପୁତୁଲା ଜଳି ଯାଇଛି, କ'ଣ କରିବି ଆଉ? ଆସି ଦେଖିଲା ମୋ ପୁତୁଲାକୁ ଜାଳି ମାରି ଦେଇଛନ୍ତି, ମୁଁ କ'ଣ କରିବି ବୁଢ଼ା ଲୋକ? ଗଣେଶ ମିଳିଲି ନୂଆ ପୋଖରୀରେ କାମ କରୁଥିଲି। ଯେତେବେଳେ ଆପଣମାନେ ଗଲେ ଭଙ୍ଗାରୁଜା କଲେ, କାହିଁକି ଅପରାଧୀକୁ ଗିରଫ କରା? ଭଙ୍ଗାରୁଜା କରିନି, ବି ଜାଗାକୁ ଯାଇନି, ଆସିଲା ଦେଖିଲା ବେଳକୁ ମୋ ପୁତୁରା ତ ମରିକିରି ଶୋଇଛି ସେ ଘରେ, କ'ଣ କରିବି ଆଉ? ମୋ ବୋଉ ଏମିତି ଅବସ୍ଥା, କ'ଣ କରିବି ଆଉ? ମୁଁ କିଛି ବି ଜାଣିନି। ଏବେ ତ ଆପଣଙ୍କର ଯିଏ ଅଛନ୍ତି ଭାଉଜ, ଆପଣଙ୍କ ପୁତୁରା ଦୁଇଜଣ ଜେଲରେ ଅଛନ୍ତି, ତ ନ୍ୟାୟ ମିଳିଲାନି ମିଳିଲାନି? ଯଦି ନ୍ୟାୟ ପାଇଁ ଗଲେ ରାଜଧାନୀ, ସେଠି ବି ଆଜ୍ଞା ସେଦିନ ବି ଗିରଫ କରିବେ। ମୁଁ ବି ଆଣି ଆଜି ଶୁଣିକିରି ଆଇଲି, ଚାକିରି କରିଥିଲି, ଆଜି ଶୁଣିକିରି ଆଇଲି। ପିଲାମାନଙ୍କୁ କ'ଣ ଅସୁବିଧାରେ ଅଛନ୍ତି ଦେଖନ୍ତୁ, ବୋଉ ବି ପିଲାମାନେ କି ଅସୁବିଧାରେ ଅଛନ୍ତି? ମୋ ଭାଉଜ ସେଠି କ'ଣ କରୁଥିବ? ଦୁଇଟାଙ୍କ ପୁଅ, ମୋ ଭାଇ ମରିଯାଇଛି, ମୁଁ ତାଙ୍କର ଗୋଟେ ଭାଇ, ମୁଁ କ'ଣ କରିବି ଆଉ? ସେଇ କଥାରେ ଚିନ୍ତାରେ ଅଛି ଆଉ, କ'ଣ କରିବି? ପିଲାମାନଙ୍କୁ କେମିତି କ'ଣ କରିବି? ଏ ନ୍ୟାୟ ବ୍ୟବସ୍ଥା କେମିତି ଚାଲିଛି ଯେ ଅନ୍ୟାୟ ହବ, ଅନ୍ୟାୟ ଉପରେ ସ୍ୱର ଉଠେଇଲେ ପୁଣି ତାଙ୍କୁ ଜେଲର ଦ୍ୱାର ଦେଖିବାକୁ? ଅନ୍ୟାୟ ତ ସବୁଥିରେ ହେଉଛି ଆଜ୍ଞା, ଆଜିକାଲି ଦେଖନ୍ତୁ ଆଜ୍ଞା, ଯାହା ହେଲା ପରିଘଟଣା ଯାହା ହେଲା, ତେଣେ ଏଣେ ଆମର ଘଟଣା କିଛି ଆଦରେ ସରକାରଙ୍କର ନ୍ୟାୟ ନାହିଁ, ଆଶାରେ କାହିଁ ରହିବି ଆଜ୍ଞା? ମୋ ପୁଅ ବୋହୂ ତ ଗଲେ, ଯାହା କଲେ, ମୋର ବହୁତଟା ହଇରାଣ, ଛୁଆଟା ହଇରାଣ, ସେଣେ ମୋ ଦୁଇଟାଙ୍କ ପୁଅ, ସେ ଭାଉଜ ଗଲା, ମୁଁ କ'ଣ କରିବି ଆଉ? ଯେଉଁ ପରିଘଟଣା ସେ ସବୁ ମନ୍ତ୍ରୀଙ୍କ କଥା, ପାଣି ବି ପାଣିଗ୍ରାହୀ କୁହ, ଅମକ କୁହ, ଧମକ କୁହ, ଏଣେ ଦେଖ ମହାଙ୍ଗା କେସ୍, ରାଧନାଥଜୀ ଚକ୍ରଭ୍ୟୁହରେ କେହି ପାଇବେନି। ଆପଣ ଆମେ ବି ଆଶା ଛାଡ଼ି ଦେଇଛୁ, ମୋର ପୁଅ ଯାଆନ୍ତୁ, ଭାଉଜ ଯାଆନ୍ତୁ, ଯିଏ କରନ୍ତୁ, ମୁଁ ଏ ପିଲା ଛୁଆ ଧରିକି ସଂସାର କେମିତି ଚଳିବି, ସିଏ ଭାବୁଛି ଆଉ କ'ଣ କରିବି ଆଜ୍ଞା? ମୁଁ ବୁଢ଼ା ଲୋକ, ଶୁଣିକିରି ଆଜି ଦୌଡ଼ିକିରି ଆଇଛି।